ମହାମାରୀରେ ମହାଲୁଟ୍, ପଦରେ ପଡ଼ିଲା ଯୋଗାଣ ବିଭାଗର କାର୍ଯ୍ୟଦକ୍ଷତା, କିରୋସିନ ବଣ୍ଟନରେ ମହାଦୁର୍ନୀତି, ହିତାଧିକାରୀଙ୍କୁ କିରୋସିନ ଦେବାରେ ଠକୁଛନ୍ତି ଡିଲର, ଧାର୍ଯ୍ୟ ପରିମାଣଠାରୁ କମ୍ କିରୋସିନ ଦେବା ସହ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦରରେ ବିକ୍ରି ହେଉଛି କିରୋସିନ, ଏମିତିକି ବିନା ଫଳକରେ ମଧ୍ୟ ଚାଲୁଛି କିରୋସିନ ବଣ୍ଟନ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବ ଗାଁରୁ। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ଯେଉଁ କିରୋସିନ ଲିଟର ପିଛା 25.50 ଟଙ୍କାରେ ମିଳିବା କଥା ତାହା ମିଳୁଛି 31 ଟଙ୍କାରେ। ଏମିତିକି ଯେତିକି ପରିମାଣରେ କିରୋସିନ ମିଳିବା କଥା ସେତିକି ମଧ୍ୟ ମିଳୁନାହିଁ। ଗତ ମାସରେ ଦର 18 ଟଙ୍କାରୁ 19 ଟଙ୍କା ଥିବାବେଳେ ଚଳିତ ମାସ ସିଧାସଳଖ 30ରୁ 31 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଢେର ଗୁଣ ଅଧିକରେ କିରୋସିନ ବିକ୍ରି କରୁଛନ୍ତି ଡିଲର, ଏମିତିକି କଳାବଜାରୀର ମଧ୍ୟ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। କିରୋସିନ ପାଇଁ ଯାଇଥିଲି 4 ଲିଟର ଲେଖିକି 3 ଲିଟର ଦେଲେ, ମୁଁ କହିଲା କ'ଣ ମୋତେ ବୋଲି କହିଲେ, ସେ ଯେଉଁ ଯୋଗନ କିରୋସିନ ଦେଉଛନ୍ତି ଯୋଗନ ସାହୁ, ସରକାରକୁ ଗଲେ 5 ଲିଟର 6 ଲିଟର ସମସ୍ତଙ୍କୁ ଦେଉଛନ୍ତି, ଆମକୁ କାହିଁ ଦେବେନି? 4 ଲିଟର ଲେଖିକି 3 ଲିଟର ଦେଇଛନ୍ତି। ହଁ, 3 ଲିଟର ଦିଆହେଇଛି, 31 ଟଙ୍କା ଲେଖା। ମୁଁ କ'ଣ ଜାଣିଛି କି? ମୁଁ ମୂର୍ଖ ଲୋକ, ମୁଁ କ'ଣ ଜାଣିଛି କି? ମୁଁ 3 ଲିଟର ସେ କହିଲା, 3 ଲିଟର ପଇସା ଦେବି କହିଲି, 3 ଲିଟର ନେଇଗଲି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବିଡିଓ। ଖାଲି ସେତିକି ନୁହେଁ, ପୂର୍ବରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବିଭିନ୍ନ ଗାଁରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଲିଟର ପିଛା ସିଧାସଳଖ 40 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଲୋକମାନେ ପ୍ରତିବାଦ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ସମାଧାନ ହେଲା ନାହିଁ। ଜିଲ୍ଲା ପ୍ରଶାସନ ବି ଚୁପ୍। ଯଦି ଆଗକୁ ଏହାର ସମାଧାନ କରା ନଯାଏ ତାହେଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ହିତାଧିକାରୀ ଚେତାବନୀ ଦେଇଛନ୍ତି। କିରୋସିନ ଆଜ୍ଞା 3 ଲିଟର ଦେଇଛନ୍ତି, 4 ଲିଟର ଲେଖିଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଆମେ ହରିଜନ ଲୋକକୁ ଆମକୁ ସବୁ ଦିଆଯାଉ। କିରୋସିନ ନେବା ପାଇଁ ଆସିଥିଲୁ, ଗଲା ଥର 18 ଟଙ୍କାରେ ନେଇଥିଲୁ କିରୋସିନ, ଏଇଥର 31.50 ଟଙ୍କାରେ ଦେଇଛନ୍ତି। ପ୍ରତିବାଦ କଲୁ, ଆମେ ଗଲା ଥର 18 ଟଙ୍କା ନେଇଥିଲେ, ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼ିଥିବ 2-4 ଟଙ୍କା ବଢ଼ିଥିବ, ଏକାଥରେ କି 11-12 ଟଙ୍କା ରେଟ୍ ବଢ଼ିବନି କେବେ ବି, ସେଇଆ ପ୍ରତିବାଦ କରିବାରୁ ଆମେ କିରୋସିନ ଦେବୁନି କହିକି ବନ୍ଦ କରିକି ପଳେଇବା। ବିଡିଓକୁ ଜଣେଇଥିଲୁ, ବିଡିଓ ଆସିଲେନି, କିଛି ପଦକ୍ଷେପ ନେଲେ ନାହିଁ ବିଡିଓ। ଗଞ୍ଜାମ ଜିଲ୍ଲାରେ କିରୋସିନ ଘଟଲା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇ ଅଭିଯୋଗ କରୁଛନ୍ତି, କିନ୍ତୁ ସବୁ ଜାଣି ପ୍ରଶାସନ ଚୁପ୍। ବିଭାଗୀୟ ଅଧିକାରୀ ଏବଂ ଡିଲରଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଏନେଇ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ ତ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।